ଭଏସ୍ ଅଫ୍ ପିପୁଲକୁ ସ୍ୱାଗତ। ସାରା ରାଜ୍ୟର ପ୍ରଶାସନ ଭିତରେ, ପ୍ରଶାସନ ବାହାରେ, ରାଜ୍ୟ ରାଜନୀତିରେ, ଗଣମାଧ୍ୟମରେ 5ଟି ଏବଂ ମୋ ସରକାର ଯୋଜନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ଭଏସ୍ ଅଫ୍ ପିପୁଲର ପ୍ରୟାସ ହୋଇଛି, ତେବେ ବାସ୍ତବରେ 5ଟି ମୋ ସରକାର ଓଡ଼ିଶାବାସୀଙ୍କ ସେବା ପାଇଁ ନା 20 ବର୍ଷ, ବିଗତ 20 ବର୍ଷ ଲାଗିଥିବା ସରକାରଙ୍କ କଳଙ୍କକୁ ଲିଭାଇବା ପାଇଁ ନା ତାଙ୍କ ସରକାରଙ୍କ ଭାବମୂର୍ତ୍ତି ତିଆରି ପାଇଁ? କ'ଣ ବ୍ୟାପକ ପରିବର୍ତ୍ତନ ପାଇଁ ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ଏହା କେଉଁ ପ୍ରକାର ମତାମତ? ମୂଳତଃ ଜନସାଧାରଣଙ୍କୁ ସରକାରୀ ଅଫିସମାନଙ୍କରେ କିପରି ବ୍ୟବହାର କରାଯାଉଛି ଏବଂ ସେମାନଙ୍କ ସମସ୍ୟାକୁ ବୃତ୍ତିଗତ ତଥା ସେବା ମନୋଭାବ ନେଇ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି କି ନାହିଁ। ଏହା କ'ଣ ଅଭିଯୋଗ ଶୁଣାଣି? ନା, ଏହା ହେଉଛି ସରକାରୀ ସଂସ୍ଥାମାନଙ୍କ ସମ୍ପର୍କରେ ଏକ ମତାମତ ସଂଗ୍ରହ ବ୍ୟବସ୍ଥା। କିଏ ମତାମତ ଦେଇପାରିବ? ସରକାରୀ ଅନୁଷ୍ଠାନକୁ ଯାଉଥିବା ଯେକୌଣସି ବ୍ୟକ୍ତି ମତାମତ ଦେଇପାରିବେ। ଏହା କିପରି କାମ କରିବ? ଆପଣ ଯେତେବେଳେ କୌଣସି ସରକାରୀ ଅନୁଷ୍ଠାନକୁ ସେବା ପାଇଁ ଯିବେ, ସେତେବେଳେ ଆପଣଙ୍କର ଟେଲିଫୋନ୍ ନମ୍ବରର ପଞ୍ଜୀକରଣ କରାଯିବ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କ ନିକଟକୁ SMS ବାର୍ତ୍ତା ପଠାଯିବ। ଯଦି ମୋ ନମ୍ବର ପଞ୍ଜୀକୃତ ହୁଏ, ତେବେ ମୁଁ କଲ୍ କରିପାରିବି କି? ମୋ ସରକାର ପୋର୍ଟାଲରୁ ପଞ୍ଜୀକୃତ ହୋଇଥିବା ସମସ୍ତ ନମ୍ବର ମଧ୍ୟରୁ ବିକ୍ଷିପ୍ତ ଭାବରେ ଚୟନ କରାଯାଉଥିବା ନମ୍ବରକୁ ମତାମତ ପାଇଁ ଯୋଗାଯୋଗ କରାଯିବ। ତେଣୁ ଏ କ୍ଷେତ୍ରରେ ଆପଣ କଲ୍ କରିପାରନ୍ତି ବା ନ କରିପାରନ୍ତି। କିଏ କଲ୍ କରିପାରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ ତାଙ୍କର ସହଯୋଗୀ ମନ୍ତ୍ରୀଗଣ, ବିଭାଗୀୟ ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀ ବୃନ୍ଦ। ଯଦି ମୁଁ ପ୍ରତିକୂଳ ମତାମତ ଦିଏ, ତେବେ ମୋ ପରିଚୟ ପ୍ରକାଶ କରିଦିଆଯିବ କି? ନା, ଆପଣଙ୍କ ପରିଚୟ ଗୋପନୀୟ ରହିବ, କାରଣ ମୋ ସରକାରରେ ବ୍ୟକ୍ତିଗତ ଅଭିଯୋଗ ଫଇସଲା କରାଯାଏ ନାହିଁ। ମୁଁ ଯଦି ପୋଲିସ ଷ୍ଟେସନକୁ ଯାଏ, ତେବେ ମୋତେ କିପରି ବ୍ୟବହାର ମିଳିବ? ପୋଲିସ ଥାନାକୁ ଯାଉଥିବା ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରାଯିବ ଏବଂ ତାଙ୍କ ଅଭିଯୋଗ ଉପରେ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ତାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯିବ। ମୁଁ ଯଦି ଡାକ୍ତରଖାନାକୁ ଯାଏ, ତେବେ ମୋତେ କିପରି ବ୍ୟବହାର ମିଳିବ? ଡାକ୍ତର ଆପଣଙ୍କର ଚିକିତ୍ସା କରିବେ। ଆପଣଙ୍କୁ କେହି ହଇରାଣ କରିବେ ନାହିଁ ବା ଲାଞ୍ଚ ମାଗିବେ ନାହିଁ। ଯଦି ମୁଁ ଅନୁକୂଳ ମତାମତ ଦିଏ, ତେବେ କ'ଣ ଦଣ୍ଡ ନିଆଯିବ? ଆପଣ ଅନୁକୂଳ ମତାମତ ଭିତ୍ତିରେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ତା'ର କର୍ମଚାରୀମାନଙ୍କୁ ପ୍ରଶଂସା କରିଦିଆଯିବ। ଯଦି ମୁଁ ପ୍ରତିକୂଳ ମତାମତ ଦିଏ, ତେବେ କ'ଣ ପଦକ୍ଷେପ ନିଆଯିବ? ଆପଣଙ୍କ ପ୍ରତିକୂଳ ମତାମତକୁ ଗୁରୁତ୍ୱର ସହ ନିଆଯିବ ଏବଂ ସମ୍ପୃକ୍ତ ସରକାରୀ ଅନୁଷ୍ଠାନ ଭଲ ଭାବରେ ସେବା ଯୋଗାଯୋଗ ଯୋଗାଉ ନାହିଁ ବୋଲି ନିଶ୍ଚିତ କରିବା ପାଇଁ ଆମେ ସେହି ଅନୁଷ୍ଠାନକୁ ଯାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଉ କିଛି ଲୋକଙ୍କ ମତାମତ ସଂଗ୍ରହ କରିବୁ। ମୋ ସରକାର ଦ୍ୱାରା କ'ଣ ହାସଲ ହେବ? ଏହି ସିଧାସଳଖ ବିକ୍ଷିପ୍ତ ମତାମତ ସଂଗ୍ରହ ବ୍ୟବସ୍ଥା ଜରିଆରେ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ଦୁଇଟି ବିଷୟରେ ଉନ୍ନତି ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି: ସରକାରୀ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରା ଏବଂ ନାଗରିକମାନଙ୍କ ପ୍ରତି ସେମାନଙ୍କର ବ୍ୟବହାର, ସରକାରୀ କର୍ମଚାରୀମାନଙ୍କର କାର୍ଯ୍ୟପ୍ରଣାଳୀ ଏବଂ ଲୋକମାନଙ୍କ ସମସ୍ୟା ପ୍ରତି ସେମାନଙ୍କର ବୃତ୍ତିଗତ ଓ ନୈତିକ ଦୃଷ୍ଟିଭଙ୍ଗୀ। ମୋ ସରକାର କାର୍ଯ୍ୟକ୍ରମର ବିଚାରଧାରା କ'ଣ? ନା, ଲୋକମାନେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଲୋକଙ୍କ ସେବା ପାଇଁ ସବୁ ସରକାରୀ ଅନୁଷ୍ଠାନ ସୃଷ୍ଟି କରାଯାଉଛି। ସବୁ ସରକାରୀ କର୍ମଚାରୀଙ୍କ ଲୋକଙ୍କ ପଇସାରୁ ହିଁ ବେତନ ପାଆନ୍ତି। ଏହା ହେଉଛି ଗଣତନ୍ତ୍ର। ଅକ୍ଟୋବର 2ରେ ମୋ ସରକାର କାର୍ଯ୍ୟକ୍ରମରେ କେଉଁ ସରକାରୀ ଅନୁଷ୍ଠାନ ଗୁଡ଼ିକୁ ଅନ୍ତର୍ଭୁକ୍ତ ହୋଇଛନ୍ତି? ନା, ରାଜ୍ୟର ସବୁ ପୋଲିସ ଥାନା, ରାଜ୍ୟର 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତିନୋଟି ମେଡ଼ିକାଲ କଲେଜ। 30 ଅକ୍ଟୋବର ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏହା ସମ୍ପ୍ରସାରିତ ହେବ। ମୋ ସରକାରରେ ସବୁ ସରକାରୀ ଅଫିସ କେବେ ଅନ୍ତର୍ଭୁକ୍ତ ହେବ? 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ରାଜ୍ୟର ସବୁ ସରକାରୀ ଅଫିସକୁ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ମୋ ସରକାର କାର୍ଯ୍ୟକ୍ରମରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ କଲ୍ କରିପାରିବି କି? ହଁ, ଆପଣ ପାଇପାରିବେ, ଯଦି ବିକ୍ଷିପ୍ତ ଭାବରେ ଚୟନ କରାଯାଇଥିବା ନମ୍ବରଟି ଆପଣଙ୍କର ହୋଇଥାଏ। 14545 ନମ୍ବର କ'ଣ ପାଇଁ? ସରକାରୀ ଅଫିସକୁ ଯାଉଥିବା ସମୟରେ ଆପଣଙ୍କ ଫୋନ୍ ନମ୍ବର ପଞ୍ଜୀକୃତ ହୋଇଥିଲେ ସୁଦ୍ଧା ଆପଣ ଯଦି ମୋ ସରକାର ପୋର୍ଟାଲରୁ କୌଣସି SMS ବାର୍ତ୍ତା ପାଇନଥାନ୍ତି, ତେବେ ଆପଣ 14545କୁ ଫୋନ୍ କଲେ ଆପଣଙ୍କ ନମ୍ବର ଆପେ ଆପେ ପଞ୍ଜୀକୃତ ହୋଇଯିବ। 14545ରେ କଲ୍ ପାଇଁ ମୋତେ କିଛି ପଇସା ଦେବା ପାଇଁ ପଡ଼ିବ କି? ନା, ଏହା ଏକ ଦେୟମୁକ୍ତ ଟେଲିଫୋନ୍ ନମ୍ବର। ମୋ ସରକାରରେ ନିଆଯାଇଥିବା ମତାମତକୁ ନେଇ ଆପଣ କ'ଣ କରିବେ? ଆପଣଙ୍କ ମୂଲ୍ୟବାନ ମତାମତ ଲୋକଙ୍କ ପ୍ରତି ସରକାରୀ ଅନୁଷ୍ଠାନମାନଙ୍କର ଉତ୍ତରଦାୟିତ୍ୱକୁ ବୃଦ୍ଧି କରିବାରେ ସହାୟକ ହେବେ। ଆପଣ ଏକ ଉଦାହରଣ ଦେଇପାରିବେ କି? ଆପଣ ଯେତେବେଳେ କୌଣସି ପର୍ଯ୍ୟଟନସ୍ଥଳୀ ବା ହୋଟେଲକୁ ଯାଆନ୍ତି, ସେତେବେଳେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଆପଣଙ୍କ ମତାମତ ନିଆଯାଏ ଏବଂ ଆପଣ ସେହି ସ୍ଥାନ ବା ହୋଟେଲକୁ ର୍ୟାଙ୍କ ଦିଅନ୍ତି। ସେବା ଯୋଗାଉଥିବା ଘରୋଇ କମ୍ପାନୀମାନେ ମଧ୍ୟ ଏହିଭଳି ମତାମତ ଦେଇଥାନ୍ତି। ସେମାନେ ଗ୍ରାହକମାନଙ୍କୁ ସେମାନଙ୍କ ସେବା ଭିତ୍ତିରେ ର୍ୟାଙ୍କ ଏବଂ ନମ୍ବର ଦେବା ପାଇଁ କହିଥାନ୍ତି। ଲୋକଙ୍କ ସେବା ପାଇଁ ସରକାର ଅଛି ଏବଂ ଲୋକଙ୍କ ପଇସାରେ ଏହା ଚାଲିଛି। ତେଣୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବା ସମ୍ପର୍କରେ ମତାମତ ଦିଅନ୍ତି ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସରକାରୀ ସଂସ୍ଥାଗୁଡ଼ିକୁ କାର୍ଯ୍ୟଧାରାକୁ ସୁଦୃଢ଼ ଓ ଦକ୍ଷ କରାଯାଇପାରିବ ଏବଂ ନାଗରିକମାନଙ୍କ ସଶକ୍ତିକରଣ ହୋଇପାରିବ। ଓଡ଼ିଶା ସରକାର, ମୋ ସରକାର। କିନ୍ତୁ ଯେଉଁ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି, ଏହା ଦର୍ଶାଉଛି ରାଜ୍ୟ ସରକାର 5ଟି ଏବଂ ମୋ ସରକାର ନାଁରେ ଏକ ନାଟକ କରୁଛନ୍ତି। ଏଭଳି ଗୁରୁତର ଅଭିଯୋଗ ହେଲା ଏ ଘଟଣାକୁ ଆମେ ଭଏସ୍ ଅଫ୍ ପିପୁଲ୍ ଦେଖିବାକୁ ଯାଉଛୁ। ହସ୍ପିଟାଲ ଏବଂ ସମ୍ବଲପୁର ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ନ ପାଇ ରୋଗୀମାନେ ଫେରି ଯାଉଛନ୍ତି ଏବଂ ଏକ ଜୟପୁର ହସ୍ପିଟାଲରେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇଥିବା ଏକ ମହିଳା ଉପଯୁକ୍ତ ଚିକିତ୍ସା ନ ପାଇ ମଧ୍ୟ ସେଠୁ ଫେରିଯାଉଛି। ଏହା କ'ଣ ମୋ ସରକାର? ଆଜିକା ଦିନରେ ବି 4300 ନଗଡ଼ା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କର ମୋ ସରକାର ଯୋଜନା କେତେ ଦୂର ସଫଳ ହେଉଛି, ତଥାପି ଦେଖିବାର ବାକି ଅଛି ରାଜ୍ୟ ସରକାରଙ୍କର ମୋ ସରକାର ଏବଂ 5ଟି ଯୋଜନା କେତେ ଦୂର ସଫଳ ହୋଇପାରୁଛି।